ଏଇଭଳି କ୍ଲାଇମେଟ୍ ପାଇଁ ପୁନେ ମୋତେ ଭଲ ଲାଗେ, ଖାସ୍ କରିକି ବର୍ଷା ପାଗ। ତ ଆଜି ସକାଳୁ ପାଗଟା ଏତେ ସୁନ୍ଦର ଥିଲା, ତ ମୁଁ ଉଠିବା ଟିକେ ଲେଟ୍ ହେଇଥିଲା। ତ ଉଠିକି ମୁଁ ଏଠି ଚାହା ପିଇଦେଲି। ତାପରେ ଝିଅର ତା ସାଙ୍ଗ ଆସିଲା, ସିଏ ତାର ଖେଳରେ ଲାଗିଗଲା। ତା ଭିତରେ ମୁଁ ଚାଲି ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ଯେହେତୁ ଲେଟ୍ ହେଇଯାଇଥିଲା, ତ ଜଲ୍ଦି କେମିତି କାମ ସରିବ ଏଠି ଠାକୁର ପୂଜା କରିଦେଇ ବ୍ରେକଫାଷ୍ଟରେ ବନେଇଥିଲି ପୋହା। ତାକୁ ଖାଇସାରିଲା ପରେ 11:30 12ଟା ପାଖାପାଖି ହେଇଯାଇଥିଲା। ମୁଁ ଚାଲିଥିଲି ରୋଷେଇ କରିବା ପାଇଁ। ତ ଆଜି ଯେଉଁ ମୁଁ ରୋଷେଇଟି କରିବି, ଏଇ ରେସିପିଟି ମୁଁ ୟୁଟ୍ୟୁବରୁ ହିଁ ଦେଖିଥିଲି। ତ ଭାବିଲି ଚାଲନ୍ତୁ ମୁଁ କାହିଁକି ଟ୍ରାଏ ନ କରିବି। ତ ସେଥିପାଇଁ ଆପଣ ସିମ୍ପଲ୍ କିଛି ନାହିଁ, ଜିରା ରାଇସ୍ ଥିବା ଦରକାର ଆଉ ସୋୟାବିନ୍ ଆଉ ନର୍ମାଲ୍ ତ ଯେଉଁ ମସଲା ଆମ ଘରେ ହେଇଥିବ, ତାକୁ ତେଲ ପକାଇ ଦେଇକି ଜିରା ପକାଇ ଦେଇକି ପିଆଜ କଞ୍ଚା ଲଙ୍କା କାଟି ଦେଇକି ଅଦା ରସୁଣ ପେଷ୍ଟ ବାସ୍ ଆଉ ଟମାଟୋ ତାକୁ କଷି ଦେଲା ପରେ ସେଥିରେ ସୋୟାବିନ୍ ପକାଇଦେବେ। ତାପରେ ପକାଇଦେବେ ଚାଉଳ। ତାକୁ ଯେମିତି ମସଲା କଷନ୍ତି କଷି ଦେଇକି ବାସ୍ 2-3ଟା ସିଟିରେ ରେଡ଼ି ହେଇଯିବ ଆପଣଙ୍କର ସୋୟାବିନ୍ ପୁଲାଉ। ବିଶ୍ୱାସ କରିବେନି ଏତେ ଟେଷ୍ଟି ଲାଗୁଥିଲା ଖାଇବାଟା, ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ତାକୁ ରେଡ଼ି ହେଇଗଲା ପରେ ଖାଇବାରେ ମୁଁ ଚାଲିଥିଲି ଖାଇବା ପାଇଁ। ତ ଖାଇ ପିଇକି ଶୋଇ ଉଠିକି ସାରି ଏଠି ମୁଁ ସନ୍ଧ୍ୟାରେ ମୋର ପ୍ଲାନିଂ ଥିଲା ଯେ ମୁଁ ସାବୁଦାନା ବଡ଼ା କରିବି। ତ ସେଥିପାଇଁ ମୁଁ ଆଳୁ ସିଝେଇଥିଲି ଆଉ ସାବୁଦାନାକୁ ବି ଭିଜେଇକି ରଖିଦେଇଥିଲି। ଏଠି ବାଦାମ ଭାଜି ଦେଇ ତାକୁ ସବୁ ମିକ୍ସ କରିଦେଲି। ଯେହେତୁ ଲଙ୍କା ପକାଇ ନଥିଲି, ଆଗେ ଛୁଆ ପାଇଁ କାଢ଼ିଦେଲି, ତାକୁ ଛାଣିଦେଇକି ତାପରେ ଆମର ଲଙ୍କା ପକାଇ ତାକୁ ଛାଣିଲି। ତ ଏମିତି ରେଡ଼ି ହେଇଯାଇଥିଲା ମୋର ସାବୁଦାନା ବଡ଼ା। ତ ତାକୁ ଖାଇ ପିଇ ସାରି ହଜବେଣ୍ଡ ଆସି ପହଞ୍ଚାଇଥିଲେ, ସେ ନେଇ ଆସିଥିଲେ ଚିକେନ୍। ତ ମୋତେ କହିଲେ ସବୁ ମସଲା ଗୋଳେଇକି ରଖିଦିଅ। ତ ମୁଁ ଆଜି ଚିକେନ୍ ବନେଇବି, ତ ମୁଁ ତାଙ୍କୁ ଗୋଳେଇ ଦେଇ ମୁଁ ମୋର ଚାଲିଥିଲି ରୁଟି କରିବା ପାଇଁ। ସେ ବନେଇ ଦେଇଥିଲେ ତରକାରୀ। ତ ରେଡ଼ି ହେଇଯାଇଥିଲା ଆମର ଖାଇବା। ତ କିଛି ଏମିତି ଥିଲା ମୋର ଆଜିର ଭିଡ଼ିଓଟି। ଦେଖା ପାଇଁ ନେକ୍ସଟ ଭିଡ଼ିଓ।